ପିଲାମାନେ ତୁମମାନଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ତୁମେମାନେ +3 ପଢ଼ିବା ପାଇଁ ସମସ୍ତେ ଅନଲାଇନ୍ରେ ଆପ୍ଲାଏ କରିସାରିଥିବ। ତୁମେମାନେ ସମସ୍ତେ ଅପେକ୍ଷାରେ ଥିବ ମୋର ପ୍ରଥମ ମେରିଟ୍ ଲିଷ୍ଟରେ ମୋର ଯେଉଁ ପ୍ରଥମ କଲେଜ ଦେଇଛି ସେହି କଲେଜରେ ଆସିବ କି ନାହିଁ। ଯଦି ନ ଆସୁଛି ତାହେଲେ କ'ଣ କରିବାକୁ ପଡ଼ିବ, ଯାହାକି ତୁମମାନଙ୍କର ଗୋଟିଏ ଅପସନ୍ ରହିଛି ସ୍ଲାଇଡ୍ ଆପ୍। ଏହି ସ୍ଲାଇଡ୍ ଆପ୍ କଣ୍ଡିସନ୍ କ'ଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ସ୍ଲାଇଡ୍ ଆପ୍ର ମାନେ ପିଲାମାନେ ଆଜି ଭଲିକି ବୁଝିବା। ଦେଖନ୍ତୁ ପିଲାମାନେ, ତୁମେମାନେ ଯେପରି ଗୋଟିଏ ପାହାଚ ଉପରେ ପାହାଚ ଚଢ଼ୁଛ, ଠିକ୍ ସେହିପରି ତୁମେ ତୁମର ଅନଲାଇନ୍ ଆପ୍ଲାଏ କଲାବେଳେ ତୁମେ ଯେଉଁ 5ଟି ଅପସନ୍ ରଖିଛ କଲେଜ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଦେଖନ୍ତୁ ପିଲାମାନେ, ତୁମର ଫାଷ୍ଟ ମେରିଟ୍ ଲିଷ୍ଟରେ ତୁମର ଯେଉଁ 3 ନମ୍ବର ଥିବା କଲେଜ ଦେଇଥିବ ସେହି କଲେଜରେ ତୁମର ଆଡ଼ମିସନ୍ ପାଇଁ ମେସେଜ୍ ଆସିଛି। ତାହେଲେ ପିଲାମାନେ ତୁମେମାନେ ସେହି କଲେଜ ଯାଇ ଆଡ଼ମିସନ୍ ହେବାକୁ ପଡ଼ିବ। ଏହାପରେ ଯଦି ତୁମର ହାୟର କଲେଜ ପାଇଁ ତୁମେ ଇଚ୍ଛା କରୁଛ ତାହେଲେ ସେଇଠି ଗୋଟିଏ ଅପସନ୍ ରହୁଛି ସ୍ଲାଇଡ୍ ଅପ୍। ଏହା କେବେ ଅଟୋମେଟିକ୍ ସ୍ଲାଇଡ୍ ଅପ୍ ହେବ ନାହିଁ। ତୁମକୁ ଯାଇକି ସେଇ କ୍ୟାବ୍କୁ ଯାଇକି ତୁମର ID ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ସେଇଠାରେ ଗୋଟିଏ ଅପସନ୍ ଆସିବ ସ୍ଲାଇଡ୍ ଆପ୍। ସେଇ ସ୍ଲାଇଡ୍ ଆପ୍କୁ ସେହି ସ୍ଲାଇଡ୍ ଉପରେ କ୍ଲିକ୍ କଲେ ତୁମର କିଛି ସର୍ତ୍ତ ରହିଥିବ। ସେହି ସର୍ତ୍ତ ପଢ଼ି ସାରିଲା ପରେ ତୁମେ ୟେସ୍ ଉପରେ କ୍ଲିକ୍ କରିବ। ଏହି କ୍ଲିକ୍ କରିସାରିଲା ପରେ ତୁମର ସ୍ଲାଇଡ୍ ଅପ୍ ହୋଇଗଲା, ଯାହାକି ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ତୁମର ଯେଉଁ ତୃତୀୟ ଥିଲା କଲେଜ ତା ଉପରକୁ ଯିବ, ତଳକୁ ଆଉ ଯିବ ନାହିଁ, ଯାହାକି ତୁମେ ହାୟର କଲେଜ ପାଇଁ ସିଲେକ୍ସନ୍ ହେବ। ସ୍ଲାଇଡ୍ ଆପ୍ ପରେ ଯେଉଁ କଲେଜ ତୁମର ଲିଷ୍ଟ ଆସିବ ସେଠାରେ ଆଡ଼ମିସନ୍ ହେବାକୁ ବାଧ୍ୟ। ଯଦି ତୁମେ ସେ କଲେଜରେ ଆଡ଼ମିସନ୍ ନ ହେଉଛ ତାହେଲେ ତୁମର ଗୋଟିଏ ବର୍ଷ ବେକାର ଚାଲିଯିବ। ତେଣୁ ପିଲାମାନେ ତୁମେ ଯେତେବେଳେ ସ୍ଲାଇଡ୍ ଆପ୍ କରିବ ଭାବିଚିନ୍ତି ସ୍ଲାଇଡ୍ ଆପ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଏବଂ ଯଦି ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ।